ଆଜ୍ଞା ଗୋଟେ ନ୍ୟୁଜ୍ ପୁରା ଆମ ଓଡ଼ିଶାକୁ ହଲେଇକି ମାତ୍ର ରଖିଦେଲା। ଓଡ଼ିଶାକୁ କ'ଣ, ମୁଁ ଏମିତି ବି ଦେଖିଛି ବାହାର ହିନ୍ଦୀ ନ୍ୟୁଜ୍ରେ ବି ଏ ଘଟଣା ଚାଲିଲା। କ'ଣ ପାଇଁ, ଯାହାଙ୍କୁ ମାରି ଦିଆଗଲା ତାଙ୍କେ ଗୋଟେ ଛୋଟ କାଟିଆ ଲୋକ ନଥିଲେ, କ୍ୟାବିନେଟ୍ ମିନିଷ୍ଟର ଥିଲେ। ଆରେ ଭାବନ୍ତୁ, ସେଇଠି ଯେଉଁ ଘଟଣାଟା ଘଟିଲା ଆଉ ଯେଉଁ ସାର୍ ଘଟେଇଲେ, ସେଥିପାଇଁ ତାପରେ ଯେଉଁ ଯେଉଁ ସବୁ ପାଲା ହେଉଛି ସେ ପାଲାଠୁ ଏ ପାଲା ଆଜ୍ଞା ବଢ଼ିଗଲାଣି। କ'ଣ କହିବି, କ'ଣ ଆଉ କହିବି, ଏପଟେ ସାର୍ଙ୍କର କର୍ମ ଚାଲିଛି ଆଉ ଏପଟେ ଏମାନଙ୍କର ସବୁ କାଣ୍ଡ କାରଖାନା ଚାଲିଛି। କିଏ କେଉଁଠି ଏମିତିଆ ମନ୍ତବ୍ୟ ସବୁ ଦେଇଦେଉଛନ୍ତି, ବିଶ୍ୱାସ କରିବେ ମୋ ମୁଣ୍ଡ ପୁରା କେରକେରା। ଆପଣଙ୍କ ମୁଣ୍ଡ ବି କେରକେରା ହେଇଯିବ ଯେତେବେଳେ ଆପଣ ଏଇ କଥା ଶୁଣିବେ। ଯଦି ତାକୁ 50 ହଜାର ମିଳୁଛି ସେ ଖୁସି ଅଛି, ତାକୁ ତ କେଉଁଠି କ'ଣ ଅଭଦ୍ରା ସହ ଗାଳି ଦେଇଛି, ସେଥିରେ ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି। ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷାକର୍ମୀମାନଙ୍କୁ ମୁଁ ଫେରାଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସଠାରୁ ନେବି ନାହିଁ। ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୋଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି। ଆୟୋ, କାହାର କଥା ମାତ୍ର ଶୁଣି ମୁଁ ଜାଣିପାରୁନି ସତରେ। ଆଜ୍ଞା, ଜଣଙ୍କ ପାଇଁ କ'ଣ ପୁରା ଡିପାର୍ଟମେଣ୍ଟଟାକୁ ବଦନାମ କରିବା ଠିକ୍ କଥା ନୁହେଁ, କିନ୍ତୁ ତାଙ୍କେ ଜାଗାରେ ତାଙ୍କେ ଠିକ୍ ଅଛନ୍ତି, ଆଙ୍କେ ଜାଗାରେ ଆଙ୍କେ ଠିକ୍ ଅଛନ୍ତି। ଆଉ ଏବେ ଏଇ ଯେଉଁ ଆମର ପୋଲିସ ଆଜ୍ଞା ମାନେ ଏତେ ବଡ଼ କଥା ଆସିକି ପ୍ରେସ୍ ମିଟ୍ ଡାକି କହୁଛନ୍ତି, ସେ କ'ଣ ପାଇଁ କହୁଛନ୍ତି ଶୁଣିବେ, ଶୁଣନ୍ତୁ। ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୋଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି। ଆଜ୍ଞା, ଜୟନାରାୟଣ ସାର୍ଙ୍କ କଥା ଶୁଣିବା ପୂର୍ବରୁ ମୋର ଗୋଟେ ଦୁଃଖ କଥାଟା ଶୁଣିଦିଅନ୍ତୁ। ଆରେ ତାଙ୍କେ କାଇଁ କହିଲେ ସେଇଟା ବି ଜାଣିବା ଦରକାର, ତାଙ୍କେ ଏମିତି କ'ଣ ପାଇଁ କହିଲେ, ଯାହା ପୁଅକୁ ସାପ କାମୁଡ଼ିଥିବ ତାର ମା' ପାଳ ଦୌଡ଼ା ଦେଖିଲେ ଆକା ଡରିବ, ସେମିତିଆ କଥା। ଯେତେବେଳେ ଆମକୁ ରକ୍ଷା କରୁଥିବା ଲୋକ ଆମକୁ ଖାଇଦେବ, ଆମକୁ ଗିଳିଦେବ, ଆମେ ଟିକେ ଡରିବୁ ନା ଡରିବୁନି, ତାଙ୍କେ ବି ଡରିଯାଉଛନ୍ତି। ଆଜ୍ଞା, ତାଙ୍କେ ଡରିକି କ'ଣ କହୁଛନ୍ତି ଶୁଣନ୍ତୁ, କହୁନାହାନ୍ତି ଆଜ୍ଞା, କରିଦେଇଛନ୍ତି। ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷାକର୍ମୀମାନଙ୍କୁ ମୁଁ ଫେରାଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସଠାରୁ ନେବି ନାହିଁ। ସତେ ଆଜ୍ଞା, ତାଙ୍କେ ବି ଡରିଯାଇଥିବେ, କାଲି ନାହିଁ ତ କାଲି, ମାତ୍ର ତାଙ୍କର ଜୀବନଟା ଯଦି କିଏ ନେଇଯିବ ସେଥିପାଇଁ ସେ ଡରିକି ଏତା କରିଛନ୍ତି। ଆଜ୍ଞା, ନିଜ ଜୀବନ ନିଜକୁ ଭୟ, ଆପେ ବଞ୍ଚିଲେ ବାପର ନା ଭାଇ, ମୁଁ ନିଜ ପଛରେ ନିଜକୁ ସୁରକ୍ଷା କରିବି, ବଟ୍ ମୋତେ ସୁରକ୍ଷା କରୁଥିବା କର୍ମୀ ଯଦି ମୋତେ ମାରିଦେବ ହେଲେ ମୁଁ କୁଆଡ଼େ ଯିବି, ଏଇଟା ଭାବନା ନୁହେଁ ଆଜ୍ଞା। ବିଗତ ଦିନରେ ଯେଉଁଗୁଡ଼ା ହେଇଛି ତାକୁ ନେଇକି ଆଜ୍ଞା ଡରିବାଟା ସ୍ୱାଭାବିକ। ହେଲେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଠିକ୍ ଅଛି ପୋଲିସ ଆଜ୍ଞାମାନଙ୍କୁ ବାଧିଲା, ତାଙ୍କେ ପ୍ରେସ୍ ମିଟ୍ କରିଦେଲେ, କ'ଣ ପାଇଁ ବିରୋଧୀ ଦଳର ନେତା ସାର୍ ଆଜ୍ଞା ଏତା କଲେ ବୋଲି। ଆରେ ଏମିତି ମନ୍ତବ୍ୟ ଆଉ ଜଣେ ନେତା ସାର୍ ବି ଦେଇଛନ୍ତି, ତାପରେ ତ କ'ଣ ପାଇଁ କିଏ ଆଗା ପ୍ରେସ୍ ମିଟ୍ କଲେନି, ଦେଖୁନାହାନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବ ନାହିଁ ତ ସାର୍? କ'ଣ କହିଲେ, କ'ଣ କହିଲେ? ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବ ନାହିଁ ତ ମୋତେ କାଇଁ ନାଗୁଛି ଏଇ ପ୍ରେସ୍ ମିଟ୍ଟା ଗିରିନ ବାଲାଙ୍କ ଅଣ୍ଡରରେ ହଉନି ତ? ମିଛା କହିଲା, ନହେଲେ ଏଠି ହାତୀ ଗଳି ଯାଉଛି, ପିମ୍ପୁଡ଼ି ବେଳକୁ ଚେକ୍ଗେଟ୍ ପଡ଼ିଯାଉଛି, ମୋତେ ନାଗୁଛି ଆଜ୍ଞା। ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ସମଗ୍ର ଓଡ଼ିଶା ପୋଲିସ ବାହିନୀ ଉପରେ ଯେଉଁ ଅସଙ୍ଗତ ତଥା ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଏହା ମଧ୍ୟ ଆମକୁ ବହୁତ ବ୍ୟଥିତ କରିଛି। ମୋତେ ନାଗୁଛି ଆଜ୍ଞା, ଆପଣ ଯଦି କ'ଣ ଲାଗୁଛି ଆପଣଙ୍କୁ ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ଆଜ୍ଞା, ମୁଁ ଯଦି ଭୁଲ କହୁଛି ତାହେଲେ ଆମର ଆଉ ଜଣେ ବଡ଼ ମନ୍ତ୍ରୀ ସାର୍ କ'ଣ କହୁଛନ୍ତି ଶୁଣୁନାହାନ୍ତି?
ଯଦି ତାକୁ 50,000 ମିଳୁଛି ସେ ଖୁସି ଅଛି ତାକୁ ତ କିଏ ଗୋଟେ କ'ଣ ଅଭଦ୍ରାସ ଗାଳି ଦେଇଛି ସେଥିରେ ସେ 2,00,000 ପାଉଛି ସେଥିରେ କିଛି ଓକିଲ ନେଉଛନ୍ତି କିଛି ପୋଲିସ ନେଉଛନ୍ତି କିଛି ଏ ଯଦି ତାକୁ 50,000 ମିଳୁଛି ସେ ଖୁସି ଅଛି ତାକୁ ତ କିଏ ଗୋଟେ କ'ଣ ଅଭଦ୍ରାସ ଗାଳି ଦେଇଛି ସେଥିରେ ସେ 2,00,000 ପାଉଛି ସେଥିରେ କିଛି ଓକିଲ ନେଉଛନ୍ତି କିଛି ପୋଲିସ ନେଉଛନ୍ତି କିଛି ଏ ସାର୍ ଜାଣିଛନ୍ତି ତା ଭିତର କଥା ଜାଣିଛନ୍ତି ଆଉ ଲୋକଙ୍କ ସାମ୍ନାରେ କହୁଛନ୍ତି ଆଉ କ'ଣ ଅଛି ଫୋନରେ କହୁଛନ୍ତି ନା ନୁକିକି କହୁଛନ୍ତି ପୁରା ଡ୍ୟାସବୋର୍ଡ ଆଗରେ ଥୁଆଛି ମାଇକ୍ରୋଫୋନ ଲାଗିଛି ଚିଲେଇ ଚିଲେଇ ତ କହୁଛନ୍ତି ଯଦି ତାକୁ 50,000 ମିଳୁଛି ସେ ଖୁସି ଅଛି ତାକୁ ତ କିଏ ଗୋଟେ କ'ଣ ଅଭଦ୍ରାସ ଗାଳି ଦେଇଛି ସେଥିରେ ସେ 2,00,000 ପାଉଛି ସେଥିରେ କିଛି ଓକିଲ ନେଉଛନ୍ତି କିଛି ପୋଲିସ ନେଉଛନ୍ତି କିଛି ଏ ଆଜ୍ଞା ସାର୍ ଯୋଉଟା କହିଛନ୍ତି ସାର୍ ମୋତେ ଦେଖିନାହାନ୍ତି ଏବେ ଦେଖିବେ ହଁ ଆଉ ୟା ପରେ ଦେଖିବା କୋଉ ପ୍ରେସ୍ ମିଟ୍ ଡାକି କ'ଣ କ'ଣ କହୁଛନ୍ତି ନା କ'ଣ ଆମେ ବି ପୁରା ଜାଗ୍ରତ ହେଇକି ଅଛୁ ବା ଆପଣ ଆଉ ମୁଁ ଦେଖିବା ପାଇଁ କୋଉ ପ୍ରେସ୍ ମିଟ୍ ଡାକୁଛନ୍ତି ଆଉ କ'ଣ କହୁଛନ୍ତି ନା କ'ଣ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରାଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ ଆପଣମାନେ ଜାଗ୍ରତ ହେଇଥାନ୍ତୁ ମୁଁ ବି ଫୁଲ୍ ପୁରା ଆଟେନସନରେ ଅଛି